ଆମ ଓଡ଼ିଆମାନଙ୍କର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 60 ପଉଟି 56 ଭୋଗ ମଧ୍ୟରୁ ମିଠା ଡାଲି ଅନ୍ୟତମ। ଏହି ମିଠା ଡାଲି ଆମ ସମସ୍ତଙ୍କର ଭାରି ପ୍ରିୟ ହୋଇଥାଏ। ୟାକୁ ବନେଇବାର ସାମର୍ଥ୍ୟ ମୋର ନାହିଁ, କେବଳ ଚେଷ୍ଟା ମାତ୍ର। ତ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ କପ୍ ନେଇଛି ମୁଁ ଡାଲି ମାପିବା ପାଇଁ। ଏଠି ମୁଁ ହରଡ଼ ଡାଲି ନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହରଡ଼ ଡାଲିରେ ହିଁ ମିଠା ଡାଲି ପ୍ରସ୍ତୁତ କରାଯାଏ। ତ ଏବେ ଆମେ ହରଡ଼ ଡାଲି ମାପିକି ଗୋଟେ କପ୍ ନେଇ ନେବା। ଏଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବରେ ପାଣି ଦେଇକି ଚକଟିକି ଧୋଇ ନେବା 3-4 ଥର। ଯାହା ବି ମଇଳା ଥିବ ସବୁ ବାହାରିଯିବ। ଡାଲି ଧୋଇ ସାରି ସେମିତି ପାଣିରେ ଭିଜେଇକି ରଖିନେବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ମାଟି ହାଣ୍ଡି ବସାଇ ନେଇଛି। ମାଟି ହାଣ୍ଡିରେ ଯେଉଁ କପ୍ରେ ମୁଁ ଡାଲି ମାପିକି ନେଇଥିଲି ସେଇଥିରେ ମୁଁ 4 କପ୍ ପାଣି ନେଇକି ଦେଇଦେଇଛି। ପାଣି ଗରମ ହେଲା ପରେ ସେଥିରେ ଡାଲି ଦେଇଦେଇଛି ଏବଂ ହଳଦୀ ଲୁଣ ତା ସାଙ୍ଗେ ସାଙ୍ଗେ ଦେଇଦେଇଛି। ଏବେ ଆମେ କ'ଣ କରିବା ନା ଖଣ୍ଡେ ଅଦାକୁ ଏମିତି ଭଲ ଭାବରେ ଛେଚିକି ସେଇ ଡାଲିରେ ଦେଇଦେବା। ଆମେ ଡାଲି ଫୁଟିବା ପର୍ଯ୍ୟନ୍ତ କିଛି ଅପେକ୍ଷା କରିବାନି, ଏମିତି ଗୋଟେ ଗୋଟେ ସବୁ ଦେଇ ଚାଲିବା। କିଛି ଗୋଳେଇବା ଦରକାର ନାହିଁ କିମ୍ବା କିଛି ଅପେକ୍ଷା କରିବା ଦରକାର ନାହିଁ ଫୁଟିବା ପାଇଁ, କାରଣ ଶ୍ରୀମନ୍ଦିରରେ ଏମିତି ହିଁ ପ୍ରସ୍ତୁତ କରାଯାଏ। ସବୁ ଏକାଥରକେ ଦିଆ ହେଇକି ବସା ହେଇଯାଏ। ଏବେ ଆମେ ଛେଚା ଅଦାକୁ ଦେଇଦେବା। ତା ସହିତ ଖଣ୍ଡେ ତେଜପତ୍ରକୁ ଏଠି ଭଲ ଭାବରେ ଧୋଇକି ଦେଇଦେବା। ଏବେ ଆମେ ହେଙ୍ଗୁ ଦେବା। ହେଙ୍ଗୁ ନଦେଲେ ଡାଲିରେ ଜମା ବି କିଛି ବାସ୍ନା ଆସିବନି। ହେଙ୍ଗୁ ଦ୍ୱାରା ହିଁ ଡାଲିର ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଆପଣମାନେ ଯେକୌଣସି ସାଧାରେ ବନାନ୍ତୁ ଡାଲି କିମ୍ବା ଡାଲମା, ହେଙ୍ଗୁ ଟିକେ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ଏଠି ହେଙ୍ଗୁରେ ଟିକେ ହାଲକା ଉଷୁମ ପାଣି ଦେଇକି ଆକୁ ଆମେ ଭିଜେଇ ନେବା। ମୁଁ ଏଠି ହାଫ୍ ଚାମଚଠୁ ମଧ୍ୟ ପୁରା କମ୍ ନେଇଛି ହେଙ୍ଗୁ। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟିକୁ ଦେଖିକି ହେଙ୍ଗୁ ନେବେ। ମୁଁ ଏଠି ଗୋଟେ କପ୍ ଡାଲି ପାଇଁକା ହେଙ୍ଗୁ ହାଫ୍ ଚାମଚ ଠାରୁ ଛୋଟ ଚାମଚରେ ହାଫ୍ ଚାମଚ ଠାରୁ ମଧ୍ୟ କମ୍ ନେଇଛି। ଏବେ ହେଙ୍ଗୁ ଦେଇ ସାରିଲା ପରେ ଆମେ ଘୋଡ଼େଇ ନେବା। ଏଠି ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଛି। ଏଇଠି 20 ମିନିଟ୍ ପରେ ଦେଖନ୍ତୁ ଡାଲି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା ମିଠା ପାଇଁକା ଗୁଡ଼ ଦେଇଦେବା। ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରନ୍ତି। ଏଠି ମୁଁ ଗୁଡ଼ ଦେଇଛି। ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଡାଲି ସେଇଥିରେ ମାପିକି ଗୋଟେ କପ୍ଠୁ ଟିକେ କମ୍ ନେଇଛି। ଏଠି ମୁଁ ଗୁଡ଼ ପାଉଡ଼ର ଦେଇଛି ତ ସେଥିପାଇଁ ଅଧିକା ନେଇଛି ଟିକେ। ଆପଣମାନେ ଯଦି ପତଳା ଗୁଡ଼ ଦେଉଛନ୍ତି କିମ୍ବା ଯେଉଁ ଖଣ୍ଡ ଗୁଡ଼ ଦେଉଛନ୍ତି ତ ଟିକେ କମ୍ ଦେଇପାରନ୍ତି, ସେ ଟିକେ ଅଧିକା ମିଠା ଲାଗେ। ଏବେ ଆମେ ଡାଲି ସିଝିଛି କି ନାହିଁ ଟିକେ ଚେକ୍ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ ଡାଲି ପାଖାପାଖି ସିଝି ଆସିଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଡାଲିରେ ଛୁଙ୍କ ଦିଆ ହୁଏନି। ଆପଣମାନେ ଚାହିଁଲେ ଛୁଙ୍କ ଦେଇପାରନ୍ତି କିମ୍ବା ଲଙ୍କା ପଡ଼େନି। ଏଇଠି ମୁଁ ଘିଅକୁ ଗରମ କରି ସେଥିରେ ଜିରା ଦେଇକି ଦେଇଦେଇଛି। ଏଇଠି ଆମର ଡାଲି ପ୍ରସ୍ତୁତ ହେଇଗଲା। ଏଇ ଡାଲି ସହିତ ଆପଣମାନେ ମିଠା କାନିକା ସାଧା ଅନ୍ନ କିମ୍ବା ଘିଅ ଅନ୍ନ ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେକୌଣସି ଓଷା ବାର ବ୍ରତରେ ବନେଇକି ଖାଆନ୍ତୁ। ଏବେ ତ ରଥଯାତ୍ରା ଚାଲିଛି, ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।